ବୈଷ୍ଣବ ଅପରାଧର କ'ଣ କ'ଣ ଲକ୍ଷଣ? ବୈଷ୍ଣବ ଅପରାଧରେ ଯେତେବେଳେ ନାମ କରିବେ, ମନ ଚଞ୍ଚଳ ହବ। ଅପରାଧ ହେଲେ କ'ଣ କରିବେ ନା, ଯେତେବେଳେ ଜପମାଳା ଧରିବେ, ଆପଣ ମନ ବିକ୍ଷିପ୍ତ ହବ। ଅପରାଧ ଆପଣ କରୁଛନ୍ତି ନା, ସେଟା ନାମ ଅପରାଧ। ଆପଣ କହିବେନି, ମୁଁ ସିଏ ଭୁଲ କଲା, ମୁଁ ତାକୁ ଗାଳି ଗୁଲଜ କରିଦେଲା ପରେ ମୁଁ ନାମ କରିଦେବି ନା, ଏଇଟା କେବେ ସମ୍ଭବ ହବନି। କୌଣସି ଜୀବକୁ ବି କଷ୍ଟ ଦେଲେ ଆପଣ ଭଜନ କରିପାରିବେନି। ଏଇଟା ବୈଷ୍ଣବ ଧାରା ନା, ପ୍ରତ୍ୟେକ ଜୀବ ହଉଛି ବୈଷ୍ଣବ। ତୁମର ସ୍ତ୍ରୀ ହେଇପାରେ, ତୁମେ ତ ଗାଳି ଗୁଲଜ କରିଦେବ, ସେ ଭୁଲ କଲା ବୋଲି ତୁମେ ବହୁତ କଠୋର କଥା କହିଦେବ। ଦେଖ ନା, ସେଦିନ ମାଳା ଧରିକି କେମିତି ଭଜନ କରିଦେବ ଦେଖିଆ, କରିପାରିବନି। ସେ ଗୋଟେ ଜୀବନ, ତାକୁ ଦୁଃଖ ହେଲା। ମହାପ୍ରଭୁ ସବୁବେଳେ କୁହନ୍ତି ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିଯୁକ୍ତ କଥା। ବ୍ୟବହାର ସବୁବେଳେ ପ୍ରୀତିପୂର୍ଣ୍ଣ କରିବ ଆଉ ଯୁକ୍ତିଯୁକ୍ତ କଥା କହିବ। ଦୁଃଖ ଦେଲେ ସେତିକି ଦୁଃଖ ଆମକୁ ଭୋଗିବାକୁ ପଡିବ। ସେଟା ସ୍ତ୍ରୀ ଦ୍ୱାରା ହେଇପାରେ, ପୁତ୍ର ଦ୍ୱାରା ହେଇପାରେ, କନ୍ୟା ଦ୍ୱାରା ହେଇପାରେ, କାହା ଦ୍ୱାରା ହେଲେ ଆସିବ। ଆମେ ଅନ୍ୟ ଜୀବନରେ ଅନ୍ୟକୁ ଦୁଃଖ ଦେଇଛେ ବୋଲି ଏଇ ଜନ୍ମରେ ଦୁଃଖ ଭୋଗୁଛେ। ଭୁକ୍ତେ ଜନ ଯତ ପର ଦୁଃଖ ସୁନୀତି ଶିଖେଇଥିଲେ ଧ୍ରୁବକୁ। ଯାହା ପ୍ରତି ରାଗ ଥିବ, ଯାହା ପ୍ରତି ଦ୍ୱେଷ ଥିବ, ଜପ ବେଳେ ଆପଣ ଧରିପାରିବେ। ରାଗ ଦ୍ୱେଷ ରହିଲେ ଯେତେବେଳେ ଜପ କରିବେ, ସେଇଟା ମନ, ଯାହାକୁ ଭଲ ପାଉଥିବେ ସେଇଟା ମନେ ପଡିବ, ଯାହାକୁ ଦ୍ୱେଷ କରୁଥିବେ ସେଇଟା ମନେ ପଡିବ। କାହିଁକି ଆପଣ ନାମ କରୁଛନ୍ତି, ଭଗବାନ ପରମାତ୍ମା ଆପଣଙ୍କୁ ଜ୍ଞାନ ଦେବେ। ଦେଖନ୍ତୁ ମାଳା ମାଳା ଧରିକି। ଆଚ୍ଛା, ଦ୍ୱିତୀୟରେ ହେଲା, ଯେତେବେଳେ ଅପରାଧ ରହିବ, ଧୀରେ ଧୀରେ ନାମରେ ଆଉ ରୁଚି ରହିବନି। ସବୁ କରିବାକୁ ଇଚ୍ଛା ଲାଗିବ, ନାମ କରିବାକୁ ଭଲ ଲାଗିବନି। ଏଇଠୁ ଜାଣିଦେବେ, ମୋର ଦୁଇଟା ଅପରାଧ ଭିତରୁ ଯୋଉଟା ହେଲେ ଗୋଟେ ହଉଛି, ନାମ ଅପରାଧ ହଉଛି ନା ବୈଷ୍ଣବ ଅପରାଧ ହଉଛି। ଦେଖିଏ, ବହୁତ ଭକ୍ତ ଅଛନ୍ତି। ଏଇଟା ମୋର ମନର କଥା ମୁଁ କହୁନି, ସବୁ ଭକ୍ତି ବିନୋଦ ଠାକୁର, ଭକ୍ତି ସିଦ୍ଧାନ୍ତ ଠାକୁର, ଆଙ୍କର ଆଚାର୍ଯ୍ୟଙ୍କର କମେଣ୍ଟ୍ରିକୁ ମୁଁ ପଢିକି ଆପଣଙ୍କୁ କହୁଛି। ବୈଷ୍ଣବ ଅପରାଧ ହେଇଗଲେ ଆପଣ କଣ କରିବେ? ସବୁ କରିବାକୁ ଇଚ୍ଛା ହବ, ଜପମାଳା ଧରିଲେ ଆଉ ଭଲ ଲାଗିବନି, ନାମ କରିବାକୁ ଇଚ୍ଛା ହବନି। ଅପରାଧ ଥିଲେ କଣ କଣ ହୁଏ, ଲକ୍ଷଣଟାକୁ ମନେ ରଖିବେ।